ଗୋଟେ ସମୟର କଥା, ଗୋଟେ ବଡ଼ ପୋଖରୀ ପାଖରେ ଗୋଟିଏ ବଗଟେ ରହୁଥିଲା। ସେ ବଗଟି ପ୍ରତିଦିନ ସେ ପୋଖରୀ ପାଖକୁ ଯାଏ ଓ ପୋଖରୀରେ ଥିବା ମାଛମାନଙ୍କୁ ନିଜର ଆହାର ବନାଉଥିଲା। ସେ ପୋଖରୀ ପାଖରେ ଗୋଟିଏ କଙ୍କଡ଼ା ରହୁଥିଲା। କିଛି ସମୟ ପରେ ସେମାନେ ଭଲ ସାଙ୍ଗ ହୋଇଗଲେ। ଦିନ ବିତିଗଲା। ସେ ବଗଟି ଧୀରେ ଧୀରେ ବୁଢ଼ା ହେବାକୁ ଲାଗିଲା। ଦିନକୁ ଦିନ ତା'ର ବଳ କମଜୋର ହେବାକୁ ଲାଗିଲା ଓ ସେ ମାଛମାନଙ୍କୁ ଧରିପାରୁନଥିଲା। ସେଥିପାଇଁ ସେ ମନ ଦୁଃଖରେ ଭୋକରେ ରହିଯାଉଥିଲା। ସେ ଦିନେ ଭାବିଲା, ଯଦି ଏମିତି ଚାଲିଲା ତ ମୁଁ ବହୁତ ଶୀଘ୍ର ମରିଯିବି। ମୋତେ କିଛି ଉପାୟ ଭାବିବାକୁ ପଡ଼ିବ। କିଛି ଦିନ ଗଲା। ଦିନେ କଙ୍କଡ଼ା ବଗକୁ ଭେଟିବାକୁ ସେଇ ପୋଖରୀ ଆଡ଼କୁ ଆସିଲା। କଙ୍କଡ଼ାକୁ ଦେଖି ବଗ ଭାବିବାକୁ ଲାଗିଲା। ସେହି ସମୟରେ କଙ୍କଡ଼ା କହିଲା, ତୁମର କ'ଣ ହୋଇଛି? ତୁମେ କ'ଣ ପାଇଁ ମନ ଦୁଃଖରେ ଅଛ? ବଗ କହିଲା, ମୁଁ କ'ଣ କହିବି? ଆଜି ପୋଖରୀକୁ ଆସିବା ସମୟରେ ମୁଁ ଗୋଟେ ଋଷିଙ୍କୁ ଭେଟିଲି। କଙ୍କଡ଼ା କହିଲା, ଋଷି ତମକୁ କ'ଣ କହିଲେ? ବଗ କହିଲା, ଏଠି 12 ବର୍ଷ ଯାଏଁ ବର୍ଷା ହେବ ନାହିଁ, ମରୁଡ଼ି ହେଇଯିବ। ମୁଁ ତ ନିଶ୍ଚୟ ମରିଯିବି, କାରଣ ମୁଁ ତ ବୁଢ଼ା ହୋଇଗଲିଣି। ହେଲେ ମୋତେ ମୋର ଚିନ୍ତା ନାହିଁ, କାରଣ ବର୍ଷା ତ ହେବନି, ତମେମାନେ କେମିତି ବଞ୍ଚିବ? ମୁଁ ତୁମର ଏହି ପରିସ୍ଥିତି ପାଇଁ ବହୁତ ମନ ଦୁଃଖରେ ଅଛି। ବଗ କଥାକୁ ଶୁଣି କଙ୍କଡ଼ା ପୋଖରୀ ଭିତରକୁ ଚାଲିଗଲା ଓ ତା'ର ସାଥୀ ମାଛମାନଙ୍କୁ ଡାକି ଆଣିଲା ଓ ଆଗକୁ ଆସୁଥିବା ସଙ୍କଟ ବିଷୟରେ କହିଲା। କଙ୍କଡ଼ା କଥା ଶୁଣି ମାଛମାନେ ଡରିକି କହିଲେ, ଆରେ ଆମେ ଏବେ କ'ଣ କରିବା? ଆମେ ତ ବିନା ପାଣିରେ ବଞ୍ଚିପାରିବା ନାହିଁ। ଗୋଟିଏ ମାଛ କହିଲା, ସେ ବଗକୁ ଚାଲ ସାହାଯ୍ୟ ମାଗିବା। ସମସ୍ତେ ତା କଥାରେ ରାଜି ହୋଇଗଲେ ଓ ବଗ ପାଖକୁ ଯିବାକୁ ଲାଗିଲେ ଓ ବଗକୁ ଯାଇ ମାଛମାନେ ଅନୁରୋଧ କଲେ ଓ କହିଲେ, ବର୍ଷା ନହେଲେ ପାଣି ତ ରହିବନି, ତ ଆମେମାନେ ବଞ୍ଚିବୁ କେମିତି? ତମେ କିଛି ଉପାୟ ଭାବ ଓ ଆମ୍ଭମାନଙ୍କୁ ବଞ୍ଚାଅ। ବଗ ତା'ର ଚାଲାକ ବୁଦ୍ଧିରେ କହିଲା, ଏହି ଜାଗାଠାରୁ କିଛି ଦୂରରେ ଗୋଟେ ବଡ଼ ପୋଖରୀ ଅଛି। ଯଦି ତମେ ଚାହୁଁଛ, ମୁଁ ଗୋଟେ ଗୋଟେ କରି ତମମାନଙ୍କୁ ନେଇ ସେଇଠାରେ ଛାଡ଼ିଦେବି ଓ ତମକୁ ବଞ୍ଚାଇ ଦେବି। ସେଇଠୁ ବଗର କଥା ଶୁଣି ସମସ୍ତେ ରାଜି ହୋଇଗଲେ ଓ ବଗ ଗୋଟେ ଗୋଟେ ମାଛମାନଙ୍କୁ ନବାରେ ଲାଗିଲା। ବଗ ତାଙ୍କୁ ନିଜ ଥଣ୍ଟରେ ଧରି ପୋଖରୀରୁ ନେଇଯାଉଥାଏ ଓ କିଛି ଦୂର ଗଲା ପରେ ତାଙ୍କୁ ମାରି ଖାଇଦେଉଥିଲା ଓ ପୁଣି ପୋଖରୀ ପାଖକୁ ସାଧୁ ପରି ଫେରିଆସି ବସି ପଡ଼ୁଥାଏ, ଯେମିତି ସେ କିଛି କରି ହିଁ ନାହିଁ। କିଛି ଦିନ ଚାଲିଗଲା। ଦିନ ପରେ ଦିନ ବିତି ଚାଲୁଥାଏ। ଦିନେ କଙ୍କଡ଼ାର ପାଳି ପଡ଼ିଲା। କଙ୍କଡ଼ା ବଗକୁ କହିଲା, ମୋତେ ତମେ ବଡ଼ ପୋଖରୀ ପାଖକୁ ନେଇଯାଅ। ବଗ ବି ସବୁଦିନ ମାଛ ଖାଇ ବିରକ୍ତ ହୋଇଯାଇଥିଲା ଓ ସେ କଙ୍କଡ଼ାକୁ ଖାଇବ ବୋଲି ଚିନ୍ତା କଲା। ହେଲେ କଙ୍କଡ଼ାଟି ବହୁତ ବଡ଼ ଥିଲା। ସେ ବଗ ଥଣ୍ଟରେ ଜାଗା ହେଉନଥିଲା। ଶେଷରେ ସେ ଚିନ୍ତା କରି ବଗ ପିଠିରେ ବସିବାକୁ ଅନୁରୋଧ କଲା ଓ ବଗ ତାକୁ ହଁ ଭରିବାରୁ ସେ ବଗ ପିଠିରେ ବସି ପଡ଼ିଲା। ଯେତେବେଳେ ବଗ କଙ୍କଡ଼ାକୁ ନେଇ ଧୀରେ ଧୀରେ ଉଡ଼ିବାକୁ ଲାଗିଲା ଓ ବହୁତ ସମୟ ଗଲା ପରେ ଯେତେବେଳେ କଙ୍କଡ଼ାଟି ପୋଖରୀ ନ ଦେଖିଲା, ତା'ର ସେ ଧୈର୍ଯ୍ୟ ହରାଇ ଦେଲା ଓ ବଗକୁ କହିଲା, ଆଉ କେତେ ଦୂର ବଡ଼ ପୋଖରୀ? ହେଲେ ବଗ ସେତେବେଳେ ତା'ର ନିଜ ଅସଲ ରୂପ ଦେଖେଇଲା ଓ କହିଲା, ମୁଁ ତମକୁ କୋଉ ପୋଖରୀ ପାଖକୁ ନେଉନାହିଁ, ମୁଁ ତମକୁ ଖାଇବି। କଙ୍କଡ଼ା ବଗର ଏହି ରୂପ ଦେଖି ବହୁତ ରାଗିଗଲା ଓ ତା'ର ବଡ଼ ବଡ଼ ଗୋଡ଼ରେ ବଗର ବେକକୁ ଚିପି ଧରିଲା। ବଗଟି ନିଶ୍ୱାସ ନ ନେଇପାରି ତଳେ ପଡ଼ିଗଲା ଓ ପ୍ରାଣହତ୍ୟା କଲା। ଶେଷରେ କଙ୍କଡ଼ା ଫେରିଆସି ମାଛମାନଙ୍କ ପାଖକୁ ଆସିଲା ଓ ତାଙ୍କୁ ସବୁ ସତ କଥା କହିଲା। ତ ମାଛମାନେ ଭାବିଲେ, ଆଉ କେବେ ହେଲେ କାହାକୁ ବିଶ୍ୱାସ କରିବା ନାହିଁ। ତ ପିଲାମାନେ, ଆମେମାନେ କ'ଣ ଶିଖିଲେ? ଅଜଣା ଲୋକକୁ କେବେ ବିଶ୍ୱାସ କରିବା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।